ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଜାନୁଆରୀ ମାସ 6 ତାରିଖ, ଶନିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁକରି ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। 3 ବର୍ଷ ପରେ ଗଢ଼ିବ ଓଡ଼ିଶାର ଟାବଲୁ। ସୂଚନା ଅନୁସାରେ, ଆସନ୍ତା ସାଧାରଣ ଦିବସରେ ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାନ ମେଢ଼ ଗଢ଼ିବାକୁ ଯାଉଛି। ଲଗାତାର 3 ବର୍ଷ 2021, 2022 ଏବଂ 2023 ସାଧାରଣତନ୍ତ୍ର ଦିବସରେ ଓଡ଼ିଶା ପ୍ରଶୋଧିତ କରିବାକୁ ଥିବା ପ୍ରଜ୍ଞାନ ମେଢ଼କୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ଖାରଜ କରିଦେଉଥିଲା। ଆଜିଠାରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାକୁ ଗସ୍ତ କରିବେ। ନୂଆଗାଁ ରୋଡ଼ ଦଶପଲ୍ଲା ରେଳ ସେକ୍ସନ ଉଦ୍ଘାଟନ। ସୂଚନା ଅନୁସାରେ, ରେଳ ଯୋଗାଯୋଗ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କର 3 ଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମରେ ଆସି 6 ଜାନୁଆରୀ 2026 ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। ତାଙ୍କ ଗସ୍ତ ସମୟରେ ଅଶ୍ୱିନୀ ବୈଷ୍ଣବ ଦଶପଲ୍ଲାଠାରେ ରେଳବାଇ କାର୍ଯ୍ୟକ୍ରମରେ ଏକ କଣ୍ଟ୍ରୋଲିଂ ଡାକ ବିଭାଗ କାର୍ଯ୍ୟକ୍ରମରେ ଯୋଗ ଦେବେ। ଇସ୍ରୋ ପ୍ରଥମ ସୂର୍ଯ୍ୟ ମିଶନ କାଲି ସନ୍ଧ୍ୟାରେ ଗନ୍ତବ୍ୟସ୍ଥଳୀରେ ପହଞ୍ଚିବ ଆଦିତ୍ୟ ଏଲ୍ 1। ସୂଚନା ଅନୁସାରେ, ଦେଶର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ ଏଲ୍ 1 ଆସନ୍ତାକାଲି ଗନ୍ତବ୍ୟସ୍ଥଳୀ ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବ। କାଲି ସନ୍ଧ୍ୟାରେ ଶେଷ କକ୍ଷରେ ଏହା ପ୍ରବେଶ କରିବ। ଏଲ୍ 1 ପଏଣ୍ଟରେ ପହଞ୍ଚିବା ପରେ ଆଦିତ୍ୟର ଇଞ୍ଜିନକୁ ଆଉ ଥରେ ଫାୟାର କରାଯିବ, ଯାହାଫଳରେ କି ଏହା ଆଗକୁ ଗତି ନ କରି ସେଠାରେ ସ୍ଥିର ରହିବ ଏବଂ ପରେ ଏଲ୍ 1 ପଏଣ୍ଟକୁ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିପାରିବେ ୟୁପିଆଇ ପେମେଣ୍ଟ। ଏନ୍ପିସିଆଇ ଜାରି କଲା ନୂତନ ନିୟମ। ହଁ ଦର୍ଶକ ବନ୍ଧୁ, ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। National payment corporation of India ଦ୍ୱାରା ଜାରି ହୋଇ ନୋଟିଫିକେସନ୍ ଜାନୁଆରୀ ବର୍ତ୍ତମାନ ୟୁପିଆଇ ବ୍ୟବହାରକାରୀ ଜାନୁଆରୀ 10ରୁ 2024ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ କରିପାରିବେ। ଫଳରେ ବ୍ୟାଙ୍କ ପେମେଣ୍ଟ ସର୍ଭିସ ପ୍ରୋଭାଇଡ ଏବଂ ଏପିଆଇ ଆପ୍ ଏହି ସେବା ପ୍ରଦାନ କରିବା ନେଇ ଗଉଚଉ ପକ୍ଷରୁ ଆଦେଶ ଜାରି କରାଯାଇଛି। ଶସ୍ତା ହେଲା ସୁନା ରୂପା ମହଙ୍ଗା। ସୂଚନା ଅନୁସାରେ, ଭାରତୀୟ ସୁନା ରୂପା ବଜାରରେ ଶୁକ୍ରବାର ସୁନା ଶସ୍ତା ହୋଇ ରୂପା ମହଙ୍ଗା ହୋଇଛି। ଦର କମିବା ପରେ ସୁନା ମୂଲ୍ୟ 10 ପ୍ରତି 62 ହଜାରରୁ ଉର୍ଦ୍ଧ୍ୱ ରହିଛି। ଅପରପକ୍ଷେ ରୂପାର ମୂଲ୍ୟ କିଲୋ ପିଛା 71 ହଜାରରୁ ଉର୍ଦ୍ଧ୍ୱ ରହିଛି। ଜାତୀୟ ସ୍ତରରେ 999 ସୁଧାଯୁକ୍ତ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 62,655 ଟଙ୍କା ରହିଅଛି। ରାଜ୍ୟରେ 2 ଦିନ ଘଡ଼ଘଡ଼ି ସହ ହାଲୁକା ବର୍ଷାର ସମ୍ଭାବନା। 7 ତାରିଖ ଯାଏ ଘନ କୁହୁଡ଼ି ନେଇ ଆଲର୍ଟ। ସୂଚନା ଅନୁସାରେ, ଉତ୍ତର ପଶ୍ଚିମ ଓଡ଼ିଶାର ହାଲୁକା ବର୍ଷା ସମ୍ଭାବନା ରହିଛି। ଶୁକ୍ରବାର ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେଉଁଝର ଗୁଡ଼ିକ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହୋଇପାରେ। ଶନିବାର ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେଉଁଝର, ମୟୂରଭଞ୍ଜ ସ୍ଥାନେ ସ୍ଥାନେ ହାଲୁକା ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ରହିଛି। ରାଜ୍ୟର ବାକି ଅଞ୍ଚଳରେ ପାଣିପାଗ ଶୁଖିଲା ରହିବ। ଦୂର ହେଲା ଦ୍ୱନ୍ଦ୍ୱ, କାଲିଠୁ ରେଜିଷ୍ଟ୍ରେସନ, କିଏ କରିପାରିବ ଆପ୍ଲାଇ? ସୂଚନା ଅନୁସାରେ, ବି କେୱାଇସି ନବୀନ କାର୍ଡ ଦୂର ହେବ ଗରିବ ଲୋକଙ୍କର ଚିକିତ୍ସା ଟେନସନ୍। ମେଡିକାଲରେ ବଡ଼ ଖର୍ଚ୍ଚ ବହନ କରିବାରେ ରାଜ୍ୟ ସରକାର। ଓଡ଼ିଶା ସରକାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବା ବିଏସ୍କେୱାଇ ହେଲ୍ଥ କାର୍ଡ ପରେ ଏବେ ଆସୁଛି ବିଏସ୍କେୱାଇ ନବୀନ କାର୍ଡ। ଅଧିକରୁ ଅଧିକ ଲୋକ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇଁ ଏହି ଆବେଦନ ପ୍ରକ୍ରିୟା ଆହୁରି ସରଳ କରିଛନ୍ତି ସରକାର।